ନମସ୍କାର, ମାଇ ୱାର୍ଲଡ ଚ୍ୟାନେଲକୁ ସ୍ୱାଗତ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଆ ଘରର ଦହି ତରକାରୀ। ସେଥିପାଇଁ ଆମେ କିଛି ପରିବା ନେଇଯିବା: ବାଇଗଣ, ବୋଇତାଳୁ, ଭେଣ୍ଡି ଆଉ ନାଲି ଶାଗର ନାଡ଼ି। ପ୍ରଥମେ ଆମେ ଦହି ନେଇ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସେଥିରେ ଆମକୁ ଝୋଳ ହେବା ପାଇଁ ଯେତିକି ଦରକାର ପାଣି ନେବା। ଦହିଟା ଯେମିତି ଫାଟି ନଯାଉ, ସେଥିପାଇଁ କିଛି ଅଟା ନେଲେ ଆଉ ଲୁଣ ନେଇଗଲେ। ପ୍ରଥମେ ଭେଣ୍ଡିରୁ ଲାଳ ଅଂଶ କାଟିବା ପାଇଁ ଆଗେ ଭେଣ୍ଡିଟାକୁ ଭାଜିଦେବା। ଭେଣ୍ଡି ଭାଜି ହେଇ ସାରିଲା ପରେ ଆମେ କରେଇରେ ପାଣି ନେଇ ତାକୁ ଫୁଟେଇ ନେବା। ହଳଦୀ ଲୁଣ ନେଇଯିବା। ହଳଦୀ ଲୁଣ ନେଲା ପରେ ଆମେ ପରିବା ଗୁଡ଼ିକୁ ପକାଇ ତାକୁ ଫୁଟାଇ ଦେବା। ପରିବା ତାକୁ ଘୋଡ଼େଇ ଦେଇ କିଛି ସମୟ ସିଝିବା ପାଇଁକୁ ଛାଡ଼ିଦେବା। ପରିବା ସିଝିଗଲା ପରେ ସେଥିରେ ଆଗରୁ ଗୋଳା ହୋଇଥିବା ଦହିକୁ ତା ମଧ୍ୟରେ ଦେଇ ସାଙ୍ଗେ ସାଙ୍ଗେ ବାହାର କରିଦେବା, ନହେଲେ ଦହି ଫାଟିଯିବ। ଦହି ବାହାର କରିସାରିଲା ପରେ ସୋରିଷ ତେଲ, ଫୁଟଣ, ଭୃସଙ୍ଗା ପତ୍ର ଆଉ ଛେଚା ହେଇଥିବା ରସୁଣ କିଛି ନେଇ ତାକୁ ଭାଜି ନେବା। ଭାଜି ହେଇ ସାରିଲା ପରେ କିଛି କାଶ୍ମୀରୀ ରେଡ଼୍ ଚିଲି ନେଇ ତାକୁ ଆଉ ଥରେ ଭାଜି ସାଙ୍ଗେ ସାଙ୍ଗେ ଦହି ଗୁଡ଼ିକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ଦହି।